Hello my dear juniors, welcome and welcome back to my channel Science Junction. ତ ଆଜି ଆମେ ପଢ଼ିବା କୋଷ ଗଠନ ଓ କାର୍ଯ୍ୟ, ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ସ। ପିଲାମାନେ, ତୁମେ ଜାଣିଛ, ଆମ ଚାରିପାଖରେ ଉଭୟ ସଜୀବ ଓ ନିର୍ଜୀବ ବସ୍ତୁ ରହିଛନ୍ତି। ତା ଛଡ଼ା ତୁମେ ମନେ ପକାଇ ପାରିବ ଯେ ସଜୀବ କେତେଗୁଡ଼ିଏ ମୌଳିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତୁମେ ଏହି କାର୍ଯ୍ୟଗୁଡ଼ିକର ତାଲିକା ପ୍ରସ୍ତୁତ କରିପାରିବ କି? ତୁମେମାନେ ତାଲିକା କରିଥିବା ବିଭିନ୍ନ କାର୍ଯ୍ୟ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପାଦନ କରିଥାନ୍ତି। ଏହି ଅଧ୍ୟାୟରେ ତୁମେମାନେ ଅଙ୍ଗର ମୌଳିକ ଗାଠନିକ ଏକକ କୋଷ ବିଷୟରେ ଶିକ୍ଷା ଲାଭ କରିବ। ତେବେ କୋଷ ହେଉଛି ଅଙ୍ଗର ମୌଳିକ ଗାଠନିକ ଏକକ। ବର୍ତ୍ତମାନ ଆମେ କୋଷର ଆବିଷ୍କାର ସମ୍ବନ୍ଧରେ ପଢ଼ିବା। ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଅନୁଧ୍ୟାନ କରିଥିଲେ। ଏହି କର୍କ ଖଣ୍ଡରୁ ସେ କେତେଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ଦେଖିବାକୁ ପାଇଥିଲେ। ଏହି କୋଠରୀ ଗୁଡ଼ିକ ମହୁଫେଣା ସଦୃଶ ଥିଲା। ସେ ମଧ୍ୟ ଲକ୍ଷ୍ୟ କରିଥିଲେ, ଗୋଟିଏ କୋଠରୀ ଅନ୍ୟ ଗୋଟିଏ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ୍ ଥିଲା। ଏହି କୋଠରୀକୁ ସେ କୋଷ ବା ସେଲ୍ ବୋଲି ନାମିତ କଲେ। ରବର୍ଟ ହୁକ୍ କର୍କରେ ଦେଖିଥିବା କୋଠରୀ ବା କୋଷଗୁଡ଼ିକ ପ୍ରକୃତରେ ମୃତ କୋଷ ଥିଲା। ତ ପରୀକ୍ଷାରେ ଆସେ ଯେ କିଏ, କେଉଁ ବୈଜ୍ଞାନିକ କେତେ ମସିହାରେ କୋଷକୁ ଆବିଷ୍କାର କରିଥିଲେ? ତ ଏହାର ଉତ୍ତର ହେବ, ରବର୍ଟ ହୁକ୍ 1665 ମସିହାରେ କୋଷକୁ ଆବିଷ୍କାର କରିଥିଲେ। ସେ ପ୍ରକୃତରେ ମୃତ କୋଷ ଦେଖିଥିଲେ। ଏବଂ କୋଷ କହିଲେ ଆମେ କ'ଣ ବୁଝୁ? କୋଷ ହେଉଛି, ଯେମିତି ଗୋଟେ ଆମେ ଛୋଟ ଛୋଟ ଇଟା ଖଣ୍ଡ ଯୋଡ଼ି ହେଇ ହେଇ ଘର ଗୋଟେ ଗଠିତ ହୋଇଛି, ସେମିତି ଆମ ଶରୀର ମଧ୍ୟ କ୍ଷୁଦ୍ର କ୍ଷୁଦ୍ର ମୌଳିକ ଗାଠନିକ ଏକକ ଦ୍ୱାରା ଗଠିତ ହୋଇଛି, ଯାହାକୁ ଆମେ କୋଷ ବୋଲି କହିଥାଉ। ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବନ ପରେ ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରାଯାଇ ପାରିଥିଲା। ରବର୍ଟ ହୁକଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ୍ କଥା ଜଣାଯାଇଥିଲା। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଏବଂ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁ ତଥ୍ୟ ଜଣାପଡ଼ିଲାଣି। ରବର୍ଟ ହୁକଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ମଧ୍ୟ କୋଷର ସମ୍ୟକ ତଥ୍ୟ ପ୍ରଦାନ କରାଯାଇ ପାରିଥିଲା। ମାତ୍ର ଅଣୁବୀକ୍ଷଣ ଯନ୍ତ୍ର, ବର୍ତ୍ତମାନ ଅଣୁବୀକ୍ଷଣ ଯନ୍ତ୍ରର ଉନ୍ନତି ଘଟିଛି ଏବଂ ଯାହାଫଳରେ କି କୋଷ ଭିତରେ ହେଉଥିବା ବିଭିନ୍ନ କାର୍ଯ୍ୟ ସମ୍ବନ୍ଧରେ ମଧ୍ୟ ତଥ୍ୟ ଜଣାପଡ଼ିଗଲାଣି। ଏବେ ଆମେ କୋଷ ବିଷୟରେ ପଢ଼ିବା। ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ ଏବଂ ବୃହତ୍ ଆକାର ବିଶିଷ୍ଟ ହୋଇଥିବାରୁ ଖାଲି ଆଖିରେ ଦେଖିହୁଏ। ଜୀବମାନେ ସମସ୍ତେ ଆମେ ପରସ୍ପର ଠାରୁ ପୃଥକ, କିନ୍ତୁ ଆମ ସମସ୍ତଙ୍କ ଶରୀରର ମୌଳିକ ଗାଠନିକ ଏକକ ହେଉଛି କୋଷ। ତ କୁକୁଡ଼ା ଅଣ୍ଡା ହେଉଛି ସବୁଠାରୁ ବଡ଼ କୋଷ, ଯାହାକୁ ଯାହା ମାନେ ଗୋଟିଏ ହିଁ କୋଷ ସିଏ। କୁକୁଡ଼ାର ଅଣ୍ଡା ଗୋଟିଏ କୋଷ। ଯେମିତି ଆମ ଶରୀରରେ ଅସଂଖ୍ୟ କୋଷ ଅଛନ୍ତି, ସେମିତି କୁକୁଡ଼ାର ଅଣ୍ଡା କେବଳ ଗୋଟିଏ କୋଷ ଏବଂ ସେ ବୃହତ୍ ଆକାର ବିଶିଷ୍ଟ ହୋଇଥିବାରୁ ଆମେ ଖାଲି ଆଖିରେ ଦେଖିପାରୁ। ଯେମିତି ଆମେ ମଣିଷର, ମନୁଷ୍ୟର କୋଷ ହେଉ କିମ୍ବା ଅନ୍ୟ ଜୀବଜନ୍ତୁଙ୍କ କୋଷ ହେଉ, ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେଇଥାଉ, ମାତ୍ର କୁକୁଡ଼ାର ଅଣ୍ଡା ଆମେ ଖାଲି ଆଖିରେ ବୃହତ୍ ଆକାରର ହୋଇଥିବାରୁ ଦେଖିପାରୁ। ଜୀବମାନଙ୍କ କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା। ବୈଜ୍ଞାନିକମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧରେ ଅନୁଧ୍ୟାନ କରନ୍ତି? ସେମାନେ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରନ୍ତି, ଯାହାକି ବସ୍ତୁର ଆୟତନକୁ ବର୍ଦ୍ଧିତ କରାଇଥାଏ। କୋଷ ସମ୍ବନ୍ଧରେ ଟିକିନିକି ଅନୁଧ୍ୟାନ ପାଇଁ ଏହାର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରାଯାଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବସବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। ତ ବୈଜ୍ଞାନିକମାନେ ଜୀବନ୍ତ କୋଷକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେଇଥାନ୍ତି, ଯାହାକି ବସ୍ତୁର ଆୟତନକୁ ବହୁଗୁଣିତ କରିଥାଏ। କୋଷ ସମ୍ବନ୍ଧରେ ଟିକିନିକି ଅନୁଧ୍ୟାନ ପାଇଁ ମଧ୍ୟ ସେ କୋଷଗୁଡ଼ିକୁ ରଞ୍ଜିତ କରାଯାଇଥାଏ। ବିଭିନ୍ନ ରଙ୍ଗ ଅଛି, ସାଇନ୍ସ ଲାବୋରେଟୋରୀରେ ସେଗୁଡ଼ିକୁ ରଞ୍ଜିତ କରାଯାଇ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସ୍ଲାଇଡ୍ ଉପରେ ଦେଖାଯାଇଥାଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରୁଛନ୍ତି। ସମସ୍ତଙ୍କ ଶରୀରର ଆକୃତି ସମସ୍ତଙ୍କ ପରି ନୁହେଁ। ତ ସମସ୍ତେ ଅଲଗା ଏବଂ ସମସ୍ତଙ୍କର କୋଷ ସଂଖ୍ୟା ମଧ୍ୟ ଭିନ୍ନ। ଆସ, ସେଗୁଡ଼ିକ ମଧ୍ୟରୁ କେତୋଟିଙ୍କ ବିଷୟରେ ଆମେ ଅଧ୍ୟୟନ କରିବା। ଆମେମାନେ ଏକ ବୃହତ୍ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ କଳନା କରିପାରିବା କି? ଏହି କୋଷର ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ହୋଇପାରେ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ଏହାକୁ ଅଣ୍ଡରଲାଇନ୍ କରିଦିଅ। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଯେମିତି ଆମେ ଗୋଟେ ସ୍କୁଲର କିଛି ଫଙ୍କସନ୍ ହେଲା ବା ସରସ୍ୱତୀ ପୂଜା, ଗଣେଶ ପୂଜା, annual function, annual sports day, ତ ଆମେ ସମସ୍ତଙ୍କର ସବୁ କ୍ଲାସ୍ ୱାଇଜ୍ କାମ ଡିଭାଇଡ଼ କରାଯାଇଥାଏ। ଏ ଗ୍ରୁପ୍ ଆଜି ଘର ସଜେଇବେ, ଏ ଗ୍ରୁପ୍ ଆଜି ଧୁଆ ଧୁଇ କ୍ଲାସରୁମ୍ କରିବେ, ଏ ଗ୍ରୁପ୍ ଅତିଥି କେମିତି ଆସିବେ, ତାଙ୍କ ଖାଇବା ପିଇବା ଖବରଟା ବୁଝିବେ, ଏ ଗ୍ରୁପ୍ ଅଭିଭାବକଙ୍କ କଥା ବୁଝିବେ। ସେମିତି କୋଷମାନଙ୍କୁ ମଧ୍ୟ ଗୋଟେ ଗୋଟେ ଗ୍ରୁପ୍ କରାଯାଇଥାଏ ଏବଂ ସେ ଗ୍ରୁପ୍ ଅନୁସାରେ ସେମାନଙ୍କୁ କାମ ମଧ୍ୟ ଡିଭାଇଡ଼ କରାଯାଇ ଦିଆଥାଏ। ତ ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ। ଏକାଧିକ କୋଷରେ ଯେଉଁ ଜୀବମାନେ ଗଠିତ ହୋଇଥାନ୍ତି, ସେମାନଙ୍କୁ ବହୁକୋଷୀ ଜୀବ। ମନୁଷ୍ୟ ମଧ୍ୟ ଗୋଟିଏ ବହୁକୋଷୀ ଜୀବ। ସେମିତି ଗୋଟିଏ କୋଷରେ ଗଠିତ ଜୀବ ମଧ୍ୟ ଅଛନ୍ତି, ଯେମିତିକି ଏମିବା ଆମେ କହିପାରିବା। ତ କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ ତା'ର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ, ଫର୍ଟିଲାଇଜ୍ଡ ଏଗ୍ ବା ଯୁଗ୍ମଜ, ଜାଇଗୋଟ୍ କୋଷରୁ ଆରମ୍ଭ ହୋଇଥାଏ। ତ ଆମେ ଏତେ ଗୁଡ଼ିଏ କୋଷ ଗୁଡ଼ିକ ସବୁ ବିଭାଜନ ହୋଇଥାନ୍ତି, ମାନେ ବିଭାଜିତ ହେଇ ହେଇ ଆମେ ଛୋଟବେଳେ କେତେ ଛୋଟ ଥିଲେ, ବର୍ତ୍ତମାନ ଆମେ ବଢ଼ୁଛେ, ଆମ କୋଷ ମଧ୍ୟ ସେଇ ଅନୁସାରେ ବିଭାଜିତ ହୋଇ ହୋଇ ଯାଉଛି। ମାତ୍ର ପ୍ରଥମରୁ ଆମ ମୂଳ କୋଷଟି ହେଉଛି ନିଷିକ୍ତ ଡିମ୍ବ ବା ଯୁଗ୍ମଜ, ଯାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଯୁଗ୍ମଜ ବିଷୟରେ ଭଲସେ ଆଲୋଚନା କରିବା। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ଏମିବାର କୋଷ ମଧ୍ୟ ଗୋଟିଏ କୋଷରେ ଗଠିତ। ଏଗୁଡ଼ିକୁ ସବୁ ଏକକୋଷୀ ଜୀବ କୁହାଯାଏ, ଯାହାର ଗୋଟିଏ କୋଷରେ ଯେଉଁ ଜୀବ ଶରୀର ଗଠିତ। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବି ବହୁକୋଷୀ ଜୀବ ଭଳି ସମସ୍ତଙ୍କର ସବୁ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ। ଏମିବା, ଚିତ୍ର 2.2 ଏ ଭଳି ଏକକୋଷୀ ଜୀବ ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ କରିଥାଏ। ତ କୌଣସି ପ୍ରଭାବ ପକାଇ ନଥାଏ ଗୋଟିଏ କୋଷ ବା ବହୁକୋଷ ଜୀବ। ତ ସମସ୍ତେ ସମାନ ପ୍ରକାରର କାର୍ଯ୍ୟ ସମ୍ପାଦନ, ଯାହା ବହୁକୋଷୀ ଜୀବ ମଧ୍ୟରେ ହୋଇଥାଏ, ତାହା ଏକକୋଷୀ ଜୀବ ମଧ୍ୟରେ ବି ସମ୍ପନ୍ନ ହୋଇପାରେ। ତ ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରେ। ଟିସ୍ୟୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଛି। ତ ବହୁକୋଷୀ ଜୀବ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ସବୁ କାର୍ଯ୍ୟ ସମ୍ପାଦନ କରିଥାଏ। ତ କୋଷ କୋଷ କୋଷର ସମାହାରରେ ଟିସ୍ୟୁ, ଟିସ୍ୟୁର ସମାହାରରେ ଆମର ଅଙ୍ଗ ପ୍ରତ୍ୟଙ୍ଗ ହୋଇଛି, ତାପରେ ଅଙ୍ଗ ପ୍ରତ୍ୟଙ୍ଗ ସମାହାରରେ ଆମର ଅଙ୍ଗ ସଂସ୍ଥାନ ହୋଇଛି, ତାପରେ ଅଙ୍ଗ ସଂସ୍ଥାନର ସମାହାରରେ ଆମ ମଣିଷ ଶରୀର ଗଠିତ ହୋଇଛି। ବର୍ତ୍ତମାନ ଆମେ କୋଷର ଆକୃତି ବିଷୟରେ ଜାଣିବା। ଆମେ ଏମିବାକୁ କିପରି ଚିହ୍ନୁ? ଆମେମାନେ କହିପାରିବା କି ଏହାର ଆକୃତି ବିଷମାକାର। ଏହା ଗୋଟେ ପରଫେକ୍ଟ ସେପ୍, ସାଇଜ୍ ଏହାର କିଛି ନଥାଏ। ଇଏ ଯେମିତି ବି ଆକୃତିର ହୋଇପାରେ। ବାସ୍ତବରେ ଏମିବାର ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି କିଛି ନାହିଁ। ଏହା ତା'ର ଆକୃତି ସଦା ସର୍ବଦା ବଦଳାଇଥାଏ। ଏହାର ଶରୀରରୁ ଭିନ୍ନ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବାହାରୁଥିବାର ଦେଖାଯାଏ, ଯାହାକୁ ଆମେ କୂଟପାଦ ବୋଲି କହିଥାଉ। ଆମେ ଜାଣିଥିବା କି ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ କୂଟପାଦ ଗୁଡ଼ିକ ସୃଷ୍ଟି ହୁଏ ବା ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୁଏ ଏବଂ ପରେ ଅଦୃଶ୍ୟ ହୋଇଯାଇଥାଏ। ଏମିବା ତା'ର ଆକୃତି ପରିବର୍ତ୍ତନ କରିକି କି ସୁବିଧାଟା ହାସଲ କରୁଛି, ଆମେ ଦେଖିବା। ଏମିବାର କୂଟପାଦ ଗଠନ ଯୋଗୁଁ ତା'ର ଆକୃତିରେ ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଏବଂ ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ତ ଏହା ପରୀକ୍ଷାରେ ମଧ୍ୟ ପଡ଼ିପାରେ, ଏମିବା ଆକୃତି ପରିବର୍ତ୍ତନ ଯୋଗୁଁ କି ସୁବିଧା ଲାଭ ହେଉଛି। ତୁମେ ଲେଖିବ ଏହା ଯେ ଏମିବାକୁ ତା'ର କୂଟପାଦ ଗଠନ ଯୋଗୁଁ ତା'ର ଆକୃତିରେ ପରିବର୍ତ୍ତନ ହୋଇଥାଏ। ଏହାର ଆକୃତିରେ ପରିବର୍ତ୍ତନ ହେବା ଯୋଗୁଁ ଏହା ଗତି କରିଥାଏ ଏବଂ ଖାଦ୍ୟ ଗ୍ରହଣ ମଧ୍ୟ କରିଥାଏ। ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ୍ କର୍ପ୍ୟୁସେଲ୍ସ ବା ଡବ୍ଲ୍ୟୁ ବି ସି, ଗୋଟିଏ କୋଷରେ ଗଠିତ ଏବଂ ଏହା ତା'ର ଆକୃତି ମଧ୍ୟ ପରିବର୍ତ୍ତନ କରିପାରେ। ତ ଡବ୍ଲ୍ୟୁ ବି ସି ଆମ ସମସ୍ତଙ୍କ ରକ୍ତରେ ଅଛି, ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା। ସେମିତି ଶ୍ୱେତ ରକ୍ତ କଣିକା ଏକମାତ୍ର ମନୁଷ୍ୟ ଶରୀରରେ ଅଛି ଯେଉଁ ଯାହାକି ଆକୃତି ତା'ର ପରିବର୍ତ୍ତନ କରିପାରେ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିବା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରିଥାଏ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଦେଖିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରୁଥାଅ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ପାର୍ଟ ଟୁରେ ମଧ୍ୟ ଆହୁରି ଭଲସେ ଡେଫିନେସନ୍ ଏବଂ ବହୁତ ଭଲସେ ବୁଝାଯିବ। ତ stay connected with me. Thank you.